ওয়েলকাম স্টুডেন্টস বিজ্ঞান পাঠ চ্যানেল তুমি স্বাগত আজ আমি অষ্টম শ্রেণী বিজ্ঞান বহির নবম অধ্যায়ে প্রাণী প্রজলন বিষয়ে এই বিষয় আমি আজ টেস্টউ বেবি ও ক্লোনি বিষয় জাঁয়া যদি তুমি মানে এই চ্যানেল সবসক্রাইব করি না তাহলে সবসক্রাইব করে নিও এবং নিজ সাংগাথীকে সেয়ার জন্য কর যদি তুমি কিছু ডাউট অ তাহলে এই ভিডিওর ডিসক্রিপশন রে গোটে টেগ্রাম লিঙ্ক মুোভাইড করেছি সে লিঙ্ক কি ক্লিক করি এবং তোমার যা ডাউট অত জন মুার উত্তর তোমাকে যথা সময় জনাই দেবি পিলা মানে টেস্টু বেবি বা যাকে আইভিএফ যায় ও ক্লোনিং আধুনিক বিজ্ঞানের দুইটি অবদান ইহা প্রজনন ক্ষেত্রে এক নূতন দিগন্তর সূত্রপাত করেছে তাই আসে জাঁয়া যে টেস্টউ বেবি কোণ এ কী করা যায় এবং এ কিপর হচ্ছে যা গোটে মিথ অ টেস্টউ বেবি তো মানে হুয়ে ভাবুভা যে গোটে টেস্টু ভিতরে হোচি এখন ইংরেজি কোয়া যায় ভিএ যার অর্থ হচ্ছে ইন ভিট্রো ফর্টিলাইজেশন ଭିଟର ଅର୍ଥ ହେଉଛି ଗ୍ଲାସ୍ ଅର୍ଥ ବୈଜ୍ଞାନିକ ଗବେଷଣାଗାରରେ ଏକ ଅନୁକୂଳ ବାତାବରଣରେ ଏହି ସମୟ କରାଯାଉଥିବାରୁ ଏହାକୁ ଇନ୍ଭିଟ୍ରୋ ଫର୍ଟିଲାଇଜେସନ୍ ବା ସଂକ୍ଷେପରେ ଟେଷ୍ଟ୍ ବୋଲି ମଧ୍ୟ କୁହାଯାଏ ତେବେ ଏହା କିପରି କରାଯାଏ ଓ କାହିଁକି କରାଯାଏ ଆମେ ଆସ ସେ ବିଷୟରେ ଜାଣିବା ପିଲାମାନେ ବିଗତ ଭିଡ଼ିଓ ଲେସନ୍ରେ ଆମେ ଜାଣିଥିଲେ ଯେ ଲିଙ୍ଗୀୟ ଜନନରେ ଯେଉଁ ସମୟ ପ୍ରକ୍ରିୟା ସଂଗଠିତ ହୁଏ ଏହା ଦୁଇ ପ୍ରକାର ଗୋଟିଏ ହେଉଛି ଅନ୍ତଃମୟାନ ଆଉ ଗୋଟିଏ ହେଉଛି ବହି ସମୟନ ଅନ୍ତଃସମୟାନ ପ୍ରକ୍ରିୟାରେ ପୁଙ୍ଗ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ସମାୟନ ମାତୃଶରୀର ମଧ୍ୟରେ ସଂଗଠିତ ହୁଏ ଏବଂ ଶାବକର ବୃଦ୍ଧି ମଧ୍ୟ ମାତୃ ଶରୀର ମଧ୍ୟରେ ବା ଜରାୟୁରେ ସଂଗଠିତ ହୋଇଥାଏ কিন্তু কতক ক্ষেত্রে কতক পরিস্থিতি এই পুং যুগ্মক এবং স্ত্রী যুগ্মকর মিলন যে যুগ্ম জ সৃষ্টি হয়ে। তাহা মাতৃ শরীর মধ্যে সম্ভব হয়ে পড়ে না অনেকগুড়ে কারণ অসুবিধা তো মানে উপর ক্লাসে পড়ব তথাপি জাগান খে পুং যুগ্মক এবং স্ত্রী যুগ্মকর গঠন সে সময়র স্থান ଏବଂ ମାତୃ ଗର୍ଭରେ ଯେଉଁଠି ସେମାନଙ୍କର ସମୟ ପ୍ରକ୍ରିୟା ଅନୁଷ୍ଠିତ ହୁଏ ସେଠିକାର ଜୈବ ରାସାୟନିକ ପରିସ୍ଥିତି ଏସବୁ ଯୁଗ୍ମକ ଗଠନରେ ବା ଯୁଗ୍ମକ ସୃଷ୍ଟିରେ ଏକ ଏକ କାରକ ରୂପେ ପ୍ରତିଭାତ ହୋଇଥାନ୍ତି ଏହି କାରକ ଗୁଡ଼ିକ ମଧ୍ୟରୁ ଯଦି କୌଣସି ଗୋଟିଏ କାରକ ଠିକ୍ ନ ହୁଏ ତାହେଲେ ଯୁଗ୍ମଜ ସୃଷ୍ଟି ହୋଇପାରେ ନାହିଁ ଏବଂ ଯୁଗ୍ମଜ ସୃଷ୍ଟି ନହେଲେ ସନ୍ତାନ ସୃଷ୍ଟି ହୋଇପାରେ ନାହିଁ ଏହି ସମସ୍ୟାକୁ ଦୂରୀଭୂତ କରିବା ପାଇଁ ବୈଜ୍ଞାନିକମାନେ ପୁଙ୍ଗ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ମାତୃ ଶରୀର ବାହାରେ କରାଇଲେ ଏହି ପ୍ରକ୍ରିୟା ହିଁ ଟେଷ୍ଟ ବେବି ବା ଇନ୍ଭିଟ୍ରୋ ଫର୍ଟିଲାଇଜେସନର ମୂଳତତ୍ଵ ଅଟେ ବୈଜ୍ଞାନିକମାନେ ଏହି ପ୍ରକ୍ରିୟାରେ ପିତା ପାଖରୁ ବା ପୁରୁଷ ପାଖରୁ ପୁଙ୍ଗ ଯୁଗ୍ମକ ସଂଗ୍ରହ କରନ୍ତି ଏବଂ ମାତୃଶରୀରରୁ ସ୍ତ୍ରୀ ଯୁଗ୍ମକକୁ ସଂଗ୍ରହ କରନ୍ତି ଏବଂ ଏହି ଦୁଇଟିର ସମୟ ବୈଜ୍ଞାନିକ ଗବେଷଣା କର ବା ଲାବରେଟରୀରେ ଏକ ନିୟନ୍ତ୍ରିତ ପରିବେଶ ମଧ୍ୟରେ ଏକ ଜୈବ ରାସାୟନିକ ତରଳ ପଦାର୍ଥ ମଧ୍ୟରେ ଏହାର ସମୟନ କରାଯାଏ ଏବଂ ସମୟ କଲା ପରେ କିଛିଦିନ ତାକୁ ଅବଜର୍ଭେସନରେ ରଖାଯାଏ ସମାଜ ଯଦି ସଠିକ୍ ଭାବରେ ସମ୍ପନ୍ନ ହୁଏ ତାହେଲେ ଯୁଗ୍ମଜ ସୃଷ୍ଟି ହୁଏ ଏବଂ ଯୁଗ୍ମଜର ଧୀରେ ଧୀରେ ବୃଦ୍ଧି ଘଟିବାକୁ ଲାଗେ ପ୍ରାୟ ଏକ ସପ୍ତାହ ପରେ ସେ ଯୁଗ୍ମକକୁ ଯାହାର କିଛି ପରିମାଣରେ ବୃଦ୍ଧି ବା କୋଷ ବିଭାଜନ ସଂଘଟିତ ହୋଇଯାଇଥାଏ ତାହାକୁ ପୁନଶ୍ଚ ମାତୃ ଜରାୟୁ ମଧ୍ୟରେ অবস্থাপিত করা যায় এবং সেই যুগ্মজটি মাতৃ জরায়ুর যে কান্থ বা ওয়াল তা লগি রয়ে কিছুদিন পরে সেই যুগ্মজ মাতৃ জরায় সহ সংশ্লিষ্ট হয়ে যায় এবং শাবকর বৃদ্ধি মাতৃ জরায় হওয়া লাগে এবং সঠিক সময় মা সন্তানক কম দিয়ে এই সমুদায় প্রক্রিয়া কু ইন ভিট্রো ফর্টিলাইজেসন বা টেস্টিউ বেবি বলে কুয়া যায় পুমে জাঁছ কি প্রথমে এই টেস্টিউ বেবি কেউ বৈজ্ঞানিক মানে সফলভাবে সম্পাদিত করাইলে সে প্রাণীবিজ্ঞানী রবট এডওয়ার্ডস ও ডাক্তার প্যাট্রিক স্টেপটো ସେମାନେ ପଚିଶ ଜୁଲାଇ ଉଣେଇଶହ ଅଠସ୍ତରୀ ମସିହାରେ ଏହି ଆଇଭିଏଫ୍ କୌଶଳ ବା ଯାହାକୁ ଆମେ କହୁଛନ୍ତି ଟେଷ୍ଟ୍ୟୁ ବେବି ଏଇ କୌଶଳର ପ୍ରୟୋଗ ଫଳରେ ସେମାନେ ଏକ ଶିଶୁର ଜନ୍ମ ପ୍ରକ୍ରିୟାକୁ ସମ୍ପାଦନ କରାଇଥିଲେ ସେ ଶିଶୁର ନାଁ ହେଉଛି ଲୁଇସି ବ୍ରାଉନ୍ ଏହାପରେ ଏହି ଆଇଭିଏଫ୍ କୌଶଳ ବା ଟେଷ୍ଟ୍ୟୁ ବେବି খুব আদৃত হয়েছিলশ লক্ষ শিশু এই কৌশল মাধ্যমে জন্মগ্রহণ করে সারি উল্লেখনীয় পাই রবর্ট এডওয়ার্ডস কু দি হাজার দশ মশায় ভেষজ বিজ্ঞান পাই নোবেল পুরস্কারে পুরস্কৃত করা পিলা মানে এবার আমি ক্লোনি বিষয়ে জাঁয়া କିନ୍ତୁ କ୍ଲୋନିଂ ବିଷୟରେ ଜାଣିବା ପୂର୍ବରୁ ଆମକୁ କେତୋଟି କଥା ଜାଣିବାକୁ ପଡ଼ିବ ସେଥିମଧ୍ୟରୁ ଗୋଟିଏ କଥା ହେଉଛି ପ୍ରାଣୀମାନଙ୍କ ଶରୀରରେ ଦେଖାଯାଉଥିବା କୋଷର ପ୍ରକାର ଭେଦ ଦ୍ୱିତୀୟଟି ହେଉଛି ସମୟ ସମୟରେ ଯେଉଁ ଯୁଗ୍ମ ଜ ସୃଷ୍ଟି ହେଉଛି ସେ ଯୁଗ୍ମ ଜରେ ଥିବା କ୍ରୋମଜ ତାହା କିପରି ସୃଷ୍ଟି ହେଉଛି ଆମେ ଏଇ ଦୁଇଟି ବିଷୟରେ ଆଲୋଚନା କରିବା ପିଲାମାନେ প্রাণী মান শরীরে বা মনুষ্য শরীরে মুখ্যত দুই প্রকার কোষ দেখা গোটি হোচা সোমীয় কোষ অন্যটি হোচা জনন কোশ আমার দেহ হাত শরীর এসব সোমীয় কোষ দ্বারা গড়া এবং পুং জনন কোশ বা পুং যুগ্মক এবং স্ত্রী যুগ্মক এগুড় জনন কোষ দ্বারা গড়া এই কোষ মধ্যে সোমীয় কোষ হেউ কিংবা জননিকশ এই কোষ মধ্যে যেটি থাকে সে নষ্টি মধ্যে কিছু সূতা ভলি পদার্থ থাকে তাহলে কুয়া এই গুণসূত্র হি বংশগতির বাহক অর্থাৎ আমাদের যে গুণ দেখা তাহ তা এই গুণসূত্র হি প্রভাবিত করে বুঝলা পিলা মানে এই গুণসূত্র বিভিন্ন প্রকার গুণক প্রতিফলিত করে সোমীয় কোষে তেইশ জোড়া বা ছয়াল্লিশটি গুণসূত্র দেখা যায় এবং জননকোশ মধ্যে এর অধা অর্থ মাত্র তেইশটি গুণসূত্র দেখা যায় এবার আমি সময় বিষয়ে আলোচনা করা সময় সময়ের যে জননকোশ পুং জননকোষ সহিত স্ত্রী জননকোশর মিলন ঘটে সে সময় কণ হ্যাঁ না পুং যুগ্মক কোষে তেইশটি গুণসূত্র আছে ଏବଂ ସ୍ତ୍ରୀ ଜନକୋଷରେ ତେଇଶଟି ଗୁଣସୂତ୍ର ଅଛି ଏ ଯେତେବେଳେ ଦୁଇଟି ଜନକୋଷ ମିଶିଗଲେ ସେତେବେଳେ ଯେଉଁ ଯୁଗ୍ମ ଜ ସୃଷ୍ଟି ହେଲା ସେଥିରେ ପୂବ ଯୁଗ୍ମକୋଷର ତେଇଶଟି ଏବଂ ସ୍ତ୍ରୀ ଯୁଗ୍ମକୋଷର ତେଇଶଟି କ୍ରୋମୋଜମ୍ ମିଶି ଛୟାଳିଶଟି କ୍ରୋମୋଜମ୍ ସୃଷ୍ଟି କଲେ ତେଣୁ ଯୁଗ୍ମ ଜରେ ଯେଉଁ କ୍ରୋମୋଜମ୍ ଆସିଲା ବା ଯେଉଁ ସମଷ୍ଟି ଯେଉଁ ସୃଷ୍ଟି ହେଲା ତାହା পুং যুগ্মকোষের অধা ক্রমোচন এবং স্ত্রী যুগ্মক কোষের অধা ক্রমোচন তেমন যে সন্তানটি সৃষ্টি হল তাহা কিছু পিটা গুণ বহন করে কিছু মাতা গুণ বহন করে পিলা মানে তেমন যে সন্তানটি জন্মলাভ করি তাহা কেবল পিতা ভিড় হব না কিংবা কেবল মাতা ভি হব বরং পিতা ও মাতা মিশ্রিত রূপকু সে ধারণ করব এবার আমি টোনিংর প্রক্রিয়া বিষয়ে আমি জানিবা। এই প্রক্রিয়ার কম করা যায় না এক স্ত্রী জননকোশ স্ত্রী জননকোশ মধ্যে নষ্ট কি অপসারিত করে যায়। অর্থ কা পিলা মানে গুরুত্ব দিয়ে কথাটিকে বুঝ স্ত্রী জননকোশ নষ্টের কতোটি ক্রোমোজম থাকে না তেইশটি ক্রোমোজম থাকে বর্তমান সেটি নেষ্টিকে গেলা। এবং সেই স্থানরে এক সোমীয় কোষর নেষ্টিকি রখাগাল পিলা মানে সোমীয় কোষের ন্যাস্টিরে কতটি গুণসূত্র থাকে না তেইশ জোড়া বা ছয়ালিশটি গুণসূত্র থাকে তেমন যেতবে বর্তমান স্ত্রী যুগ্মক বা জননকোশে কতটি গুণসূত্র রহিলা না তেইশ জোড়া বা ছয়াশটি গুণসূত্র রহলা ତେଣୁ ଏଇ ଯେଉଁ ଯୁଗ୍ମ ଜ ସୃଷ୍ଟି ହେଲା ତାହା ପିତାଙ୍କଠାରୁ ଆସିଥିବା ଗୁଣସୂତ୍ର କିମ୍ବା ମାତାଙ୍କଠାରୁ ଆସିଥିବା ଗୁଣସୂତ୍ରକୁ ବହନ କଲା ନାହିଁ ବରଂ ତାହା ଯାହା ପାଖରୁ ସେ ସୋମୀୟ କୋଷ ମଧ୍ୟରେ ଯେଉଁ ଗୁଣସୂତ୍ର ଆସିଛି ତାହାକୁ ବହନ କଲା ତେଣୁ ଏଠି ଯେଉଁ ଅପତ୍ୟଟି ଜନ୍ମ ଗ୍ରହଣ କରିବ ତାହା ତାହା ମଧ୍ୟରେ ଅବସ୍ଥାପିତ ହୋଇଥିବା ଗୁଣସୂତ୍ର তাহ যাৰ সোমিয়োষৰু আছিল তাৰি গুণক বহন কৰিব অৰ্থ তাহি দেখা যাব ইলোনিং এই আমি জানিলে যে কোষ অংগ কি জীৱশৰীৰ অবিকল নক সৃষ্টিটো ক্লোনিং বা প্ৰতীৰূপীকৰণ কোৱা যায় ইয়ান ৱিলবুড় আ মানে স্কটলাণ্ডৰ এডিনবৰা সৈতে ରୋଜାଲିନ୍ ଅନୁଷ୍ଠାନରେ ସର୍ବପ୍ରଥମେ ଏକ ସ୍ତନ୍ମୟ ପ୍ରାଣୀର କ୍ଲୋନିଂ କରିବାରେ ସଫଳ ହୋଇଥିଲେ ଏହାଫଳରେ ଡଲି ନାମକ ଏକ ମେଣ୍ଢିର ସୃଷ୍ଟି ହୋଇଥିଲା ବା ଜନ୍ମ ହୋଇଥିଲା ଏହା ପାଞ୍ଚ ଜୁଲାଇ ଉଣେଇଶହ ଛୟାନବେରେ ଜନ୍ମଗ୍ରହଣ କରିଥିଲା ସ୍କଟିଶ୍ ବ୍ଲାକ୍ଫିସ୍ ଏହି ପ୍ରଜାତିର ଏକ ମେଣ୍ଢିଠାରୁ ଡିମ୍ବାଣୁ ସଂଗ୍ରହ କରାଗଲା ଏହି ଡିମ୍ବାଣୁରୁ ନେଷ୍ଟିକି ବି ସ୍ଥାପନ କରିଦିଆଗଲା ଏବଂ ଏହି ସ୍ଥାନରେ ଫିନ୍ ଡର୍ସେଟ୍ ନାମକ ଏକ ମେଣ୍ଢିର ପହ୍ନାରୁ ସଂଗୃହୀତ କୋଷର ନେଷ୍ଟି ଏଥର ଅବସ୍ଥାପନ କରାଗଲା ଏବଂ ଏହାକୁ କିଛି ଦିନ ପରେ ଏକ ସ୍କଟିଶ୍ ବ୍ଲାକ୍ଫେସ୍ ମେଣ୍ଢିର ଜରାୟୁରେ ସ୍ଥାନିତ କରାଗଲା ଏହାପରେ ଶହେ ପଚାଶ ଦିନର ଜରାୟୁ ଜୀବନ ପରେ ଡଲି ଜନ୍ମ ଗ୍ରହଣ କରିଥିଲା ଏହାପରେ ସ୍ୱାଭାବିକ ପ୍ରଜନନ ମଧ୍ୟରେ ଉଣେଇଶହ ଅଠାନବେ ମସିହାରେ ଡଲି ଏକ ପୁତ୍ର ସନ୍ତାନ ବୋନୁକୁ ଜନ୍ମ ଦେଲା କିନ୍ତୁ ଯେହେତୁ ଡଲି ଜନ୍ମରୁ ରୋଗଗ୍ରସ୍ତ ଥିଲା ତାହାପରେ ତା'ର ମୃତ୍ୟୁ ଘଟିଲା ସେ ମରିଗଲା କିନ୍ତୁ ଏହି ପ୍ରକ୍ରିୟା ମାଧ୍ୟମରେ କ୍ଲୋନିଂର ଏକ ସଫଳ ରୂପାୟନ କରାଯାଇ ପାରିଥିଲା ତେଣୁ ପିଲାମାନେ ଏହି ଭିଡ଼ିଓ ଲେସନ୍ ଏତିକିରେ ସମାପ୍ତ ହେଲା